ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍ର ଗୋଟେ ଟପିକ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇ ଟପିକ୍ଟାକୁ ଆମେ ଆଜି ଡିସ୍କସନ୍ କରିବା। ସେ ଟପିକ୍ଟି ହେଉଛି ଆମର କ'ଣ ନା ସନ୍ଧି। ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଦେଇଛି, ପ୍ରଥମେ କ'ଣ ଦେଇଛି ଆମର ବିଦ୍ୟା ଅଭିମାନ ଜ୍ଞାନୀ ଲୋକଙ୍କୁ ଶୋଭା ପାଏ ନା। ଗୁରୁଜନଙ୍କର ହିତ ଉପଦେଶ ଶୁଣ। ଲୋକ ମହା ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲେ ହିତାହିତ ଜ୍ଞାନ ଭୁଲିଯାଏ। ଏଇ ଯେଉଁ ତିନୋଟି ବାକ୍ୟ ଦେଖିଲେ, ସେଇ ତିନୋଟି ବାକ୍ୟ ଦେଖନ୍ତୁ ଏଠି କ'ଣ ଦେଇଛି। ବିଦ୍ୟାଭିମାନ ଜ୍ଞାନୀ ଲୋକଙ୍କୁ ଶୋଭା ପାଏ ନା। ଗୁରୁଜନଙ୍କର ହିତୋପଦେଶ ଶୁଣ। ଲୋକ ମହୈଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲେ ହିତାହିତ ଜ୍ଞାନ ଭୁଲିଯାଏ। ଦେଖନ୍ତୁ ଆମର ପ୍ରଥମ ଆଉ ଶେଷ ବାକ୍ୟରେ ଡିଫରେଣ୍ଟ କ'ଣ ଅଛି ଦେଖି ଜାଣିପାରୁଥିବେ। ଏଠି ଆମର ଅଛି କ'ଣ, ଏଠି ଅଛି ଆମର ବିଦ୍ୟା ଅଭିମାନ, ଏଠି କ'ଣ ଅଛି ନା ବିଦ୍ୟାଭିମାନ, ଏଠି ଅଛି ହିତ ଉପଦେଶ, ଏଠି ଅଛି ହିତୋପଦେଶ, ଏଠି ଅଛି ମହୋ, ଏଠି ଅଛି ମହା ଐଶ୍ୱର୍ଯ୍ୟ, ଏଠି ଅଛି ମହୈଶ୍ୱର୍ଯ୍ୟ। ଜାଣିପାରିଲେ ଏ ଡିଫରେନ୍ସ କ'ଣ ଜାଣିପାରୁଛନ୍ତି? ଏଠି ଡିଫରେନ୍ସ କ'ଣ ଅଛି ନା ଦେଖନ୍ତୁ, ଏ ଯେଉଁ ବିଦ୍ୟା ଓ ଅଭିମାନ, ଏ ବିଦ୍ୟା ଅଭିମାନ ଦୁଇଟି ମିଶି ଆମର ଏ ଯେଉଁ ରହିଲା ଅଲଗା ଅଲଗା ବିଦ୍ୟା ଆଉ ଅଭିମାନ, ଏ ଦୁଇଟି ମିଶି କ'ଣ ହୋଇଛି ନା ଏ ଦୁଇଟି ମିଶି ଆମର ବିଦ୍ୟା ଅଭିମାନ ହେଇଛି। ବିଦ୍ୟା ଅଭିମାନଟା ମିଶିକି ଆମର ବିଦ୍ୟାଭିମାନ ହୋଇଛି। ସେଟା ହିତ ଉପଦେଶ ମିଶି ହିତୋପଦେଶ ହୋଇଛି। ସେଇଭଳି ଦେଖନ୍ତୁ ଏଇଟା ଆମର କ'ଣ ଦେଇଛି, ଏହା ଦେଇଛି କି ଆମର ଦେଇଛି ଆମର ସେ ଯେଉଁ ଆମର ଗୋଟେ ଉପର ଇଏ ଦେଖିଲେ ବିଦ୍ୟା ଯୁକ୍ତ ଅଭିମାନ କ'ଣ ହେଲା ଆମର ବିଦ୍ୟାଭିମାନ। ଏଇଟାକୁ ମାନେ ଆମେ ଯେଉଁ ଏଠି ସବୁ ଆମର ଜାଣିପାରୁଛନ୍ତି ଦୁଇଟି ଶବ୍ଦ ମିଶି ଗୋଟିଏ ଶବ୍ଦ ହେଉଛି, ଦୁଇଟି ଶବ୍ଦ ମିଶି ଆମର ଗୋଟିଏ ଶବ୍ଦ ହୋଇଛି। ଏଇ ଯେଉଁ ଦୁଇଟି ଶବ୍ଦର ମିଶ୍ରଣକୁ ଆମେ ସନ୍ଧି କହିବା। ତେଣୁ ତ ସନ୍ଧି କ'ଣ ଦେଇ ଜାଣିବେ, ସନ୍ଧି ହେଉଛି ଆମର ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କହିବା। ଦେଇଛି କି ଆମର ପୂର୍ବ ପଦ ମାନେ ଏଠି ଏଇ ଯେଉଁ ବାକ୍ୟରେ ଆମର ପୂର୍ବ ପଦଟା କିଏ ହେବ ବିଦ୍ୟା, ଆଉ ପରପଦ କିଏ ଅଭିମାନ। ଏ ଯେଉଁ ବିଦ୍ୟା ଅଭିମାନ, ବିଦ୍ୟା ଶବ୍ଦର ମାନେ ବିଦ୍ୟା ପ୍ରଥମ ହେଉଛି ଆମର ପ୍ରଥମ ପଦ, ପ୍ରଥମ ପଦର ଶେଷ ବର୍ଣ୍ଣ କିଏ ଦ୍ୟା, ଆଉ ଶେଷ ଶବ୍ଦର ପ୍ରଥମ ବର୍ଣ୍ଣ କିଏ ଆମର ଅ। ସେ ଯେଉଁ ଦ୍ୟା ଆଉ ଅ ମିଶି କ'ଣ ହେଇଛି ଆମର ଅ ଆ ହୋଇଛି, ସେଇଟା ହେଉଛି ଆମର କ'ଣ ବିଦ୍ୟା ଅଭିମାନ। ଯେମିତି ହିତୋପଦେଶ, ହିତଯୁକ୍ତ ଉପଦେଶ ମିଶି କ'ଣ ହେଇଛି ହିତୋପଦେଶ, ଏଠି କ'ଣ ତରେ ଏଇଟା ଓକାର ହୋଇ ଲାଗିଯାଇଛି। ଏଇଟା ଆମର ସନ୍ଧି କହିଲେ ଜାଣିପାରିଲେ, ସନ୍ଧି ହେଉଛି ଆମର ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ତେଣୁ ଆମେ ଦେଖିବା ଆମର ଯେଉଁ ଓଡ଼ିଆ ଭାଷାରେ ଆମର ସନ୍ଧି ହେଉଛି ତିନୋଟି, ସନ୍ଧି ତିନୋଟି। ପ୍ରଥମ ସନ୍ଧି ହେଉଛି ଆମର କ'ଣ ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ଆମର ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ତ ଏଇ ସନ୍ଧିକୁ ଆମେ ପ୍ରଥମେ ସ୍ୱର ସନ୍ଧି ବିଷୟରେ ଡିସ୍କସନ୍ କରିବା। ସ୍ୱର ସନ୍ଧି ଦେଖନ୍ତୁ କ'ଣ ଦେଇଛି, ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିବା। ମାନେ ସ୍ୱର ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ ମିଶି ଯେଉଁ ଶବ୍ଦଟି ଗଠିତ ହେଉଥିବ ସେଇଟା ଆମେ ସ୍ୱର ସନ୍ଧି ବୋଲି କହିବା। ଯେମିତିକି ଏଠି ଦେଇଛି କ'ଣ ଅ ମିଶାଣ ଅ ମିଶିକି କ'ଣ ହେଉଛି ଆମର ଆ ହେଉଛି, ଅ ସହିତ ଅ ମିଶିକି ଆ ହେଉଛି। କେମିତି ଦେଖନ୍ତୁ ଏଠି ଦେଖନ୍ତୁ ଏକ ଯୁକ୍ତ ଅଧିକ ହେଉଛି ଏକାଧିକ। ଆପଣ ପଚାରିବେ କ କ'ଣ, କରେ ତ ଅ ନାହିଁ, କେମିତି କ'ଣ ଅ ହେଲା? ଆମର ଜାଣିଥିବେ ବ୍ୟଞ୍ଜନ ବର୍ଣ୍ଣ ଆମର ସବୁବେଳେ ମିଶିକି ହୋଇଥାଏ, କ ଯୁକ୍ତ ଅ ମିଶିକି ଆମର କ'ଣ ହେବ କ। ତ ଆମର କ'ଣ ସନ୍ଧି, ଆମର ହେଉଛି ସନ୍ଧି କ'ଣ ପ୍ରଥମ ପଦର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣଟି ଏଠି କ'ଣ ହେଇଯିବ ଅ ହେଇଯିବ, ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଏଠି ହେବ ଅ, ଅ ଯୁକ୍ତ ଅ ମିଶିକି କ'ଣ ହେଲା ଏକାଧିକ। ସେଇଭଳି ବର୍ଣ୍ଣ ଯୁକ୍ତ ଅଞ୍ଚଳ ବର୍ଣ୍ଣାଞ୍ଚଳ, ନର ଯୁକ୍ତ ଅଧମ ନରାଧମ। ତ ଆମର ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବା ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଆମର ଏଇଟା ମନେ ରଖିଲେ ଅ ଯୁକ୍ତ ଅ ମିଶିକି କ'ଣ ହେବ ଆ, ସେଇଟା ମନେ ରଖିଲେ ଆମେ କୋଶ୍ଚିନ୍ ଆନ୍ସର୍ଟି କରିପାରିବା। ତାପରେ ଦେଖନ୍ତୁ ଦେଇଛି ଯେମିତି ଅ ଯୁକ୍ତ ଆ ମିଶିକି କ'ଣ ହେବ ଆ, ଯେମିତିକି ବର୍ଣ୍ଣ ଯୁକ୍ତ ଆଢ଼୍ୟ ବର୍ଣ୍ଣାଢ଼୍ୟ, ଏକ ଯୁକ୍ତ ଆତ୍ମା ଏକାତ୍ମା, ଜଳ ଯୁକ୍ତ ଆଶୟ ଜଳାଶୟ। ଜାଣିପାରୁଛନ୍ତି ପ୍ରଥମ ପଦରେ ଆମର ଶେଷ ବର୍ଣ୍ଣ ଅ ରହୁଛି, ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟି ଆମର ଆ ରହୁଛି। ସେଥିପାଇଁ ସେ ଯେଉଁ ଅ ଯୁକ୍ତ ଆ ମିଶିକି ଯେଉଁ ଆଟା ହେଉଛି ସେଟା ଆମର ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଯୋଗ ହୋଇଯାଉଛି। ଯେମିତିକି ଏଇଠି ଦେଖନ୍ତୁ ଜଳାଶୟ, ଜଳଯୁକ୍ତ ଆଶୟ ଜଳାଶୟ, ଏଠି ଯେଉଁ ଅ ଆଉ ଆ ମିଶିକି ଆ ହେଲା, ଏଟା ରରେ ଯୋଗ ହେଲା। ଜାଣିପାରିଲେ ତ? ଯେମିତି ମେଘଯୁକ୍ତ ଆସନ ମେଘାସନ, ଚନ୍ଦ୍ରଯୁକ୍ତ ଆନନ ଚନ୍ଦ୍ରାନନ, ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ଏଇଭଳି। ତାପରେ ଦେଖନ୍ତୁ ଆଉ ଗୋଟେ ହେଇଛି ଆମର କ'ଣ, ଆ ଯୁକ୍ତ ଅ ମିଶି ମଧ୍ୟ ଆ ହେବ। ଆ ସହିତ ଅ ମିଶିଲେ ମଧ୍ୟ ଆମର ଆ ହେବ। ଯେମିତିକି ଧରା ଯୁକ୍ତ ଅବତରଣ ଧରାବତରଣ, ବିଦ୍ୟାଯୁକ୍ତ ଅଧିପତି ବିଦ୍ୟାଧିପତି, ହେଲା ବିଦ୍ୟାଯୁକ୍ତ ଅଧ୍ୟୟନ ବିଦ୍ୟାଧ୍ୟୟନ। ଜାଣିପାରୁଛନ୍ତି ତ? ପ୍ରଥମ ଶବ୍ଦର ଆମର ପ୍ରଥମ ପଦର ଶେଷ ବର୍ଣ୍ଣ ଆ ହେଉଛି, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ ହେଉଛି। ତ ଆ ଆଉ ଅ ମିଶିକି ଆମର କ'ଣ ହେଉଛି? ଆ ହେଉଛି। ସେଇଭଳିଆ ଆ ଯୁକ୍ତ ଆ ମିଶି କ'ଣ ହେବ? ଆ ହେବ। ଯେମିତି ଗଦା ଯୁକ୍ତ ଆଘାତ ଗଦାଘାତ, ସଦା ଯୁକ୍ତ ଆନନ୍ଦ ସଦାନନ୍ଦ, ମହାଯୁକ୍ତ ଆକାଶ ମହାକାଶ, ସୂଚନା ଯୁକ୍ତ ଆବଳି ସୂଚନାବଳୀ। ଜାଣିପାରୁଛନ୍ତି? ଆ ଯୁକ୍ତ ଆ ମିଶିଲେ ଆମର ମଧ୍ୟ ଆ ହେବ। ଆମ ସୂତ୍ର କ'ଣ ଦେଇଛି? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଜାଣିପାରିଲେ? ଅ ଆଉ ଆ ପରେ ଯଦି ଅ ବା ଆ ଥିବ, ଆମର ଦୁଇଟା ମିଶିକି ଆ ଆକାର ହେବ। ଆଉ ବହିର୍ଭୂତ କ'ଣ ଅଛି ଦେଖନ୍ତୁ। ଆମେ ଜାଣିଲେ କ'ଣ? ଅ ଯୁକ୍ତ ଅ ମିଶିଲେ ଆ, ଆ ଯୁକ୍ତ ଅ ମିଶିଲେ ଆ, ଅ ଯୁକ୍ତ ଆ ମିଶିଲେ ମଧ୍ୟ ଆ, ଆଉ ଆ ଯୁକ୍ତ ଅ ମିଶିଲେ ମଧ୍ୟ ଆ। କିନ୍ତୁ ଏଠି ଆମର ବହିର୍ଭୂତ କ'ଣ ନିୟମ ଅଛି? କୂଳଯୁକ୍ତ ଅଟା କୂଳଟା, ଅଥ ବ୍ୟଭିଚାରିଣୀ ସ୍ତ୍ରୀ, ସୀମାଯୁକ୍ତ ଅନ୍ତ ସୀମନ୍ତ। କିନ୍ତୁ ଆମର କୂଳଯୁକ୍ତ ଅଟା ମିଶିଲେ ଆମର ସନ୍ଧି ଅନୁସାରେ କ'ଣ ହେବା କଥା? କୂଳାଟା ହେବା କଥା। କିନ୍ତୁ ଏଠି ହେଉଛି କୂଳଟା, କାରଣ ଏଟା ହେଉଛି ସନ୍ଧି ନିୟମ ବହିର୍ଭୂତ। ଏଇଟା କିଛି ମନେ ରଖିବେ, ଯେଉଁ ବହିର୍ଭୂତଟା, ଏଇ ଯେଉଁ ସନ୍ଧି ନିୟମ ବହିର୍ଭୂତ କିଛି ମନେ ରଖିବେ ସେଇଭଳି ଆଉ। ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ ଆମର ହର୍ଷଇ ଯୁକ୍ତ ହର୍ଷଇ ମିଶି କ'ଣ ହେବ ନା ଦୀର୍ଘଇ। ଯେମିତିକି କବି ଯୁକ୍ତ ଇନ୍ଦ୍ର କବୀନ୍ଦ୍ର। ଏଇଟା ଜାଣିପାରୁଛନ୍ତି? ପ୍ରଥମ ଶବ୍ଦ ଆମର ଶେଷ ବର୍ଣ୍ଣ କ'ଣ ଅଛି? ବର ହର୍ଷଇକାର ମାନେ ଇ ଅଛି। ଆଉ ସେ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ମଧ୍ୟ ଇ ଅଛି, ମାନେ ହର୍ଷଇ ଅଛି। ମିଶିକି ଆମର କ'ଣ ହେବ? ଦୀର୍ଘଇ ହେବ। ଯେ ଦୀର୍ଘଇଟା କ'ଣ ହେବ ନା ପ୍ରଥମ ପଦର ଶେଷ ବର୍ଣ୍ଣରେ ଯୋଗ ହେବ। ଯୋଗ ହେଇଛି, ଜାଣିପାରୁଛନ୍ତି ଏଇଟା? ସେଇଭଳି କବି ଯୁକ୍ତ ଇନ୍ଦ୍ର କବୀନ୍ଦ୍ର, ଗିରି ଯୁକ୍ତ ଇନ୍ଦ୍ର ଗିରୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ, ଅତିଯୁକ୍ତ ଇତ ଅତୀତ। ଜାଣିପାରିଲେ? ତାହେଲେ ଆମର କ'ଣ ଦେଇଛି? ଖ ଖ ଦେଖନ୍ତୁ କ'ଣ ଦେଇଛି। ହର୍ଷଇ ଯୁକ୍ତ ଦୀର୍ଘଇ ମିଶିକି କ'ଣ ହେବ? ଆମର ଦୀର୍ଘଇ ହେବ। ଯେପରିକି ମୁନି ଯୁକ୍ତ ଈଶ ମୁନିଷ। ମୁନି ନରେ ହର୍ଷଇକାର ଅଛି, ମାନେ ଏଇଟା କ'ଣ ହର୍ଷଇ, ତାପରେ ଈଶ ହେଉଛି ଦୀର୍ଘଇକାର, ସରି ଦୀର୍ଘଇ ଅଛି। କ'ଣ ହେବ ନା ହର୍ଷଇ ଆଉ ଦୀର୍ଘ ମିଶିକି ଦୀର୍ଘଇ ହେବ। ଆଉ ସେ ଦୀର୍ଘଇକାରଟା ଆମର ପ୍ରଥମ ଶବ୍ଦର ସରି ପ୍ରଥମ ପଦର ଶେଷ ବର୍ଣ୍ଣରେ ଯୋଗ ହେଇଯିବ, ଯୋଗ ହେଇଯିବ। ଜାଣିପାରିଲେ? ଆ ମାନେ ଆ କାର ହିସାବରେ ଲାଗିବ। ମୁନି ଯୁକ୍ତ ଈଶ ମୁନିଷ, କପି ଯୁକ୍ତ ଈଶ କପିଶ, ହରି ଯୁକ୍ତ ଈଶ ହରିଶ। ଜାଣିପାରୁଛନ୍ତି? ସବୁ ହେଉଛି ହର୍ଷଇ ଆଉ ଦୀର୍ଘଇ ମିଶି ଦୀର୍ଘଇ ହେଉଛି। ଆଉ ଗୋଟେ ଆମର କ'ଣ ନା ଦୀର୍ଘଇ ଆଉ ହର୍ଷଇ ମିଶି ଦୀର୍ଘଇ ହେବ। ଯେପରିକି ଗୁଣି ଯୁକ୍ତ ଇନ୍ଦ୍ର ଗୁଣୀନ୍ଦ୍ର, ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର, ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ତପି ଯୁକ୍ତ ଇନ୍ଦ୍ର ତପୀନ୍ଦ୍ର। ଜାଣିପାରୁଛନ୍ତି? ପ୍ରଥମ ପଦର ଆମର ଶେଷ ବର୍ଣ୍ଣ ଦୀର୍ଘଇ ରହୁଛି, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଦୀର୍ଘଇ, ଆଉ ଏଟା ରହୁଛି ଆମର ହର୍ଷଇ, ମିଶିକି କ'ଣ ହେଉଛି ଆମର ଦୀର୍ଘଇ। ଜାଣିପାରୁଛନ୍ତି? ଗୁଣି ଯୁକ୍ତ ଇନ୍ଦ୍ର ଗୁଣୀନ୍ଦ୍ର, ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ଏଇଭଳି ଭାବେ ମନେ ରଖିବେ। ମୁଁ PDF ମଧ୍ୟ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼ କରିଦେବେ, ଡାଉନଲୋଡ଼ କରି ଦେଖିଦେବେ। ତାପରେ ଦେଖନ୍ତୁ ଦୀର୍ଘଇ ଯୁକ୍ତ ଦୀର୍ଘଇ କ'ଣ ହେବ? ଆମର ସେଇ ଦୀର୍ଘଇ ହେବ। ଭବାନୀ ଯୁକ୍ତ ଈଶ ଭବାନୀଶ, ପାର୍ବତୀ ଯୁକ୍ତ ଈଶ ପାର୍ବତୀଶ, ଲକ୍ଷ୍ମୀ ଯୁକ୍ତ ଈଶ ଲକ୍ଷ୍ମୀଶ। ତାପରେ ଦୀର୍ଘଇ ଯୁକ୍ତ ଦୀର୍ଘଇ ମିଶି ଆମର ଦୀର୍ଘଇ ମଧ୍ୟ ହେଉଛି। ଏଇଟା ଆମ ସୂତ୍ର କ'ଣ ମନେ ରଖିବେ? ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ମାନେ ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇ ବା ଦୀର୍ଘଇ ଥାଏ, ଦୁହେଁ ମିଶି ସବୁବେଳେ ଦୀର୍ଘଇ ହିଁ ହେବ। ଆଉ ସେ ଦୀର୍ଘଇଟା ଦୀର୍ଘଇକାର ରୂପରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଜାଣିପାରିଲେ? ତାପରେ ଦେଖନ୍ତୁ ଆମର କ'ଣ ଦେଇଛି। ହର୍ଷଉ ଯୁକ୍ତ ହର୍ଷଉ ମିଶିକି କ'ଣ ହେବ? ଦୀର୍ଘଉ। ଯେମିତିକି ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ, ସାଧୁ ଯୁକ୍ତ ଉଦ୍ୟମ ସାଧୁଦ୍ୟମ। ଦେଖନ୍ତୁ ଆମର ପ୍ରଥମ ପଦର ଶେଷ ବର୍ଣ୍ଣ କ'ଣ ରହୁଛି? ଧୁ, ମାନେ ହର୍ଷଉ। ତାପରେ ଆମର ରହୁଛି ଦ୍ୱିତୀୟ ପଦର ମଧ୍ୟ ପ୍ରଥମ ବର୍ଣ୍ଣ ରହୁଛି ହର୍ଷଉ, ମିଶିକି କ'ଣ ହେବ? ଆମର ଦୀର୍ଘଉ ହେବ। ଜାଣିପାରୁଛନ୍ତି? ସେ ଦୀର୍ଘଉଟା ଦୀର୍ଘକାର ରୂପରେ ପୂର୍ବ ବର୍ଣ୍ଣର ଯୁକ୍ତ ହୁଏ। ଜାଣିପାରୁଛନ୍ତି? ଯୁକ୍ତ ହେଉଥିବ। ହେଇ ଦେଖନ୍ତୁ ଏଇଠି ହର୍ଷକାର ଏଇ ଯେଉଁ ଦୀର୍ଘ ମିଶିକି ଏଇ ପୂର୍ବ ବର୍ଣ୍ଣ ଯୁକ୍ତ ହେଲା। ଏବେ ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ, ସାଧୁ ଯୁକ୍ତ ଉଦ୍ୟମ ସାଧୁଦ୍ୟମ, ମରୁ ଯୁକ୍ତ ଉଦ୍ୟାନ ମରୁଦ୍ୟାନ, ମଧୁଯୁକ୍ତ ଉତ୍ସବ ମଧୁତ୍ସବ। ସେପରି ଆମର ହର୍ଷଉ ଯୁକ୍ତ ଦୀର୍ଘଉ ମଧ୍ୟ ମିଶିଲେ ଦୀର୍ଘଉ ହେବ। ଯେମିତିକି ସିନ୍ଧୁ ଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁ ଯୁକ୍ତ ଉର୍ମି ଲଘୁର୍ମି, ଧେନୁ ଯୁକ୍ତ ଉଧ ଧେନୁଧ। ଦେଖୁଥିବେ ସବୁଥିରେ ଆମର ଶେଷ ବର୍ଣ୍ଣଟି ରହୁଛି ପ୍ରଥମ ପଦର ଶେଷ ବର୍ଣ୍ଣ ହର୍ଷଉ, ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଆମର ଦୀର୍ଘଉ ରହୁଛି, ମିଶିକି ଆମର ଦୀର୍ଘଉକାର ହେଉଛି। ତାପରେ ଦେଖନ୍ତୁ ଦୀର୍ଘଉ ଯୁକ୍ତ ହର୍ଷଉ କ'ଣ ହେବ? ଆମର ଦୀର୍ଘଉ ହେବ। ଯେମିତିକି ବଧୁ ଯୁକ୍ତ ଉକ୍ତି ବଧୁକ୍ତି, ବଧୁ ଯୁକ୍ତ ଉତ୍ସବ ବଧୁତ୍ସବ, ବଧୁ ଯୁକ୍ତ ଉଦ୍ଧାର ବଧୁଦ୍ଧାର। ଦେଖୁଛନ୍ତି ତ ଆମର ପ୍ରଥମ ଶେଷ ବର୍ଣ୍ଣ କ'ଣ ରହୁଛି? ଦୀର୍ଘଉ, ଦୀର୍ଘଉ ରହୁଛି। ଆଉ ପ୍ରଥମ ବର୍ଣ୍ଣ ଆମର ହର୍ଷଉ ରହୁଛି, ମାନେ ପ୍ରଥମ ପଦର ଶେଷ ବର୍ଣ୍ଣଟା ହର୍ଷଉ ରହୁଛି, ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଆମର ହର୍ଷଉ ରହୁଛି, ମିଶିକି କ'ଣ ଦୀର୍ଘଉ ହେଉଛନ୍ତି। ତ ଦୀର୍ଘଉ ଯୁକ୍ତ ହର୍ଷଉ ମିଶିଲେ ମଧ୍ୟ ଆମର ଦୀର୍ଘଉକାର ହେବ। ତାପରେ ଦେଖନ୍ତୁ କ'ଣ ଦୀର୍ଘଉ ଯୁକ୍ତ ଦୀର୍ଘଉ ମିଶିକି ମଧ୍ୟ ସେଇ ଦୀର୍ଘଉ ହେବ। ଯେମିତିକି ଭୂ ଯୁକ୍ତ ଉର୍ଦ୍ଧ ଭୂର୍ଦ୍ଧ ଭୂର୍ଦ୍ଧ, ଭୂ ଯୁକ୍ତ ଉର୍ଜ ଭୂର୍ଜ। କ'ଣ ସୂତ୍ର ଆମର? ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହୁଅନ୍ତି, ସେଇ ଦୀର୍ଘଉକାର ପୂର୍ବ ବର୍ଣ୍ଣରେ ଦୀର୍ଘଉକାର ହୋଇ ଯୁକ୍ତ ହୁଏ। ତାପରେ ଦେଖନ୍ତୁ କ'ଣ ଦେଇଛି ଅଯୁକ୍ତ ହର୍ଷଇ। ଆମର ଅ ସହିତ ହର୍ଷଇ ମିଶିଲେ କ'ଣ ହେବ ନା ଏ ହେବ। ଏଇଟା ମନେ ରଖିବେ, ଅ ସହିତ ଅ ସହିତ ହର୍ଷଇ ମିଶିଲେ ଆମର ଏ ହେବ। ଯେମିତିକି ଗଜ ଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର। ଆମର ଶେଷ ବର୍ଣ୍ଣ କ'ଣ ଅଛି? ଜ। ଜକୁ ଆମେ କେମିତି ଲେଖିପାରିବା? ଜ ଯୁକ୍ତ ଅ, ଜକୁ ଲେଖିଲେ ତ ଶେଷ ବର୍ଣ୍ଣ କ'ଣ ହେଲା? ଅ। ତାପରେ ପ୍ରଥମ ବର୍ଣ୍ଣ କ'ଣ ହେଇଛି ଦ୍ୱିତୀୟ ପଦର? ହର୍ଷଇ। ତ ଅ ଯୁକ୍ତ ହର୍ଷଇ ମିଶିକି ଆମର କ'ଣ ହେବ? ଏ। ତ ଏଟା କ'ଣ ନା ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ସେଭଳି ଗଜ ଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର, ନୃପଯୁକ୍ତ ଇନ୍ଦ୍ର ନୃପେନ୍ଦ୍ର, ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ରଣଯୁକ୍ତ ଇନ୍ଦ୍ର ନରେ ସରି ରଣେନ୍ଦ୍ର, ପଞ୍ଚଯୁକ୍ତ ଇନ୍ଦ୍ର ପଞ୍ଚେନ୍ଦ୍ରିୟ। ସେଇଭଳି ତାପରେ କ'ଣ ଅ ସହିତ ଦୀର୍ଘ ମିଶିଲେ ମଧ୍ୟ ଆମର ଏ ହେବ। ଯେମିତିକି ଦେବଯୁକ୍ତ ଈଶ ଦେବେଶ, ଜୀବଯୁକ୍ତ ଈଶ ଜୀବେଶ, ସୁରଯୁକ୍ତ ଈଶ ସୁରେଶ, ଗଣଯୁକ୍ତ ଈଶ୍ୱର ଗଣେଶ୍ୱର। ଜାଣିପାରୁଛନ୍ତି? ପ୍ରଥମ ଆମର କ'ଣ ପ୍ରଥମ ପଦର ଶେଷ ବର୍ଣ୍ଣ ଅ ରହୁଛି, ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଆମର ଦୀର୍ଘ ହୋଇ ରହୁଛି, ମିଶିକି କ'ଣ ହେଉଛି ନା ଏକାର ହେଉଛି, ଏକାରଟି ପୂର୍ବ ବର୍ଣ୍ଣରେ ଯୁକ୍ତ ହେଉଛି। ତାପରେ ଦେଖନ୍ତୁ ତାପରେ ଦେଖନ୍ତୁ ଆ ଯୁକ୍ତ ହର୍ଷଇ ମଧ୍ୟ ଏ ହେବ। ଯଥା ଆମର କ'ଣ ଯଥା ଯୁକ୍ତ ଇଚ୍ଛ ଯଥେଚ୍ଛା, ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। ଯେମିତି ଜାଣିପାରୁଛନ୍ତି ଶେଷ ବର୍ଣ୍ଣ ଆମର ଆ ରହୁଛି, ପ୍ରଥମ ବର୍ଣ୍ଣ ହର୍ଷ ରହୁଛି, ମିଶିକି ଏକାର ହେଉଛି। ଯଥେଚ୍ଛା ଯଥେଷ୍ଟ, ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ସେଭଳି ଆ ଯୁକ୍ତ ଦୀର୍ଘଇ ମିଶିକି କ'ଣ ହେବ ଆମର ଏ ହେବ। ଯେମିତିକି ଦୁର୍ଗା ଯୁକ୍ତ ଈଶ ଦୁର୍ଗେଶ, ମହାଯୁକ୍ତ ଈଶ ମହେଶ, ରମାଯୁକ୍ତ ଈଶ ରମେଶ। ଆମର କ'ଣ ଦେଇଛି ସୂତ୍ରଟା ମନେ ରଖିବେ, ସୂତ୍ରଟା ମନେ ରଖିଲେ ସବୁ କିଛି କରିପାରିବେ। ଅ ବା ଆ ପରେ ହର୍ଷଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଏ ହୁଅନ୍ତି, ସେଇ ଏ ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଆମେ କ'ଣ ଜାଣିଲେ? ଆମର ଅ ବା ଅ ପରେ ଯଦି ହର୍ଷଇ ଅଛି ଏ ଏ ହେବ, ଯଦି ଦୀର୍ଘଇ ଥିଲେ ମଧ୍ୟ ଏ ହେବ। ଆଉ ଯଦି ଆ ପରେ ମଧ୍ୟ ସେଇଆ, ଆ ପରେ ଯଦି ହର୍ଷଇ ବା ଦୀର୍ଘଇ ଯାହା ବି ଥାଉ ନା କାହିଁକି ମିଶିକି ଏ ହେବ। ଜାଣିପାରିଲେ? ଆମର ଯେଉଁ ନିୟମ ବହିର୍ଭୂତ କିଛି ଅଛି ଦେଖନ୍ତୁ। ହଳଯୁକ୍ତ ଈଶା ମିଶିକି ଆମର କ'ଣ ହଳେଶା ହେବା କଥା, କିନ୍ତୁ ହେଉଛି କ'ଣ ଆମର ଏଠି ହଳିଶା। ଜାଣିପାରିଲେ? ଲାଙ୍ଗଳ ଯୁକ୍ତ ଈଶା କ'ଣ ହେବ? ହେବା କଥା ଲାଙ୍ଗଳେଶା, କିନ୍ତୁ ହେଉଛି ଲାଙ୍ଗଳିଶା। ଏଇଟା କିଛି ବହିର୍ଭୂତ ନିୟମ, ନିୟମ ବହିର୍ଭୂତ ସନ୍ଧି ନିୟମ ବହିର୍ଭୂତ, ଏଇଟା ଟିକେ ମନେ ଦେଖିଦେବେ। ତାପରେ ଦେଖନ୍ତୁ କ'ଣ ହେଇଛି ଅଯୁକ୍ତ ହର୍ଷଉ। ଆମର ଅଯୁକ୍ତ ହର୍ଷଉ ମିଶିକି କ'ଣ ହେବ ନା ଓ ହେବ। ଯେମିତିକି ନବଯୁକ୍ତ ଉଦୟ ନବୋଦୟ, ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ, ଜ୍ଞାନଯୁକ୍ତ ଉଦୟ ଜ୍ଞାନୋଦୟ। ଏଗୁଡ଼ି ସବୁ ପଢ଼ିକି ଟିକେ ମନେ ରଖିବେ। ତାପରେ କ'ଣ ଦେଇଛି ଆମର ଅଯୁକ୍ତ ଦୀର୍ଘଉ ହେଉଛି ଓ, ଏକ ଯୁକ୍ତ ଉନ୍ନ ଏକ ଓନ, ଏକ ଯୁକ୍ତ ଉନ୍ନବିଂଶ ଏକୋନବିଂଶ। ମାନେ ଅ ସହିତ ଦୀର୍ଘ ମିଶିଲେ ମଧ୍ୟ ଓ ହେବ, ଅ ସହିତ ହର୍ଷ ମିଶିଲେ ମଧ୍ୟ ଓ ହେବ। ତାପରେ ଦେଖନ୍ତୁ ଆ ଯୁକ୍ତ ହର୍ଷଉ କ'ଣ ହେବ ନା ଓ, ଦୁର୍ଗା ଯୁକ୍ତ ଉତ୍ସବ ଦୁର୍ଗୋତ୍ସବ, ମହାଯୁକ୍ତ ଉତ୍ସବ ମହୋତ୍ସବ, ମହାଯୁକ୍ତ ଉଦଧି ମହୋଦଧି। ଜାଣିପାରିଲେ? ତାପରେ ଦେଖନ୍ତୁ ଆ ଯୁକ୍ତ ଦୀର୍ଘ ମିଶିଲେ ମଧ୍ୟ ଆମର ଓ ହେବ। ଯେମିତିକି ମହାଯୁକ୍ତ ଉରୁ ମହରୁ, ମହାଯୁକ୍ତ ଉର୍ଜହ ମହୋର୍ଜହ। ସୂତ୍ର କ'ଣ? ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ପଚାରିଛି କି ଅ ଆଉ ଆ ପରେ ଆମର ହ୍ରସ୍ୱ ଉ ଦୀର୍ଘ ଉ ଦୁଇଟି ଭିତରୁ ଯାହା ବି ଥାଉ ନା କାହିଁକି ଆମର ଓକାର ହେବ, ଆଉ ସେଇ ଓକାରଟା ଆମର ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ନିୟମ ବହିର୍ଭୂତ କିଛି ଦେଖିଦେବେ। ପ୍ର ଯୁକ୍ତ ଉଢ଼, ପ୍ରୌଢ଼। ଆମର ଅ ଦେଖନ୍ତୁ, ପ୍ରରେ ଆମର ଶେଷ ବର୍ଣ୍ଣ କ'ଣ ହେଉଛି? ଅ। ଏଇଟା ଆମର ହେଉଛି ଦୀର୍ଘ ଉ, ଦୀର୍ଘ ଉ ମିଶିକି କ'ଣ ହେବା କଥା? ଓ ହେବା କଥା। ପ୍ର ଯୁକ୍ତ ଉଢ଼ କ'ଣ? ପୋଢ଼ ହେବା କଥା, କିନ୍ତୁ ହେଉଛି କ'ଣ? ପ୍ରୌଢ଼, ପ୍ରୌଢ଼ ହେଉଛି, କାରଣ ଏଇଟା ନିୟମ ବହିର୍ଭୂତ, ଏଇଟା ଟିକେ ମନେ ରଖିବେ। ତାପରେ ଦେଖନ୍ତୁ ଦେଇଛି ଅ ଯୁକ୍ତ ରୁ ହେବ କ'ଣ? ଅର୍, ଅର୍। ଅର୍ଟା କେମିତି ନା ଦେବ ଯୁକ୍ତ ଋଷି, ଦେବର୍ଷି। ସେଟା ଅର୍ଟା କ'ଣ ନା ରେପ୍, ରେପ୍ ହୋଇ ରେପ୍ କାର ଆମର ଯେଉଁ ଦିଅନ୍ତି ଉପରେ ରେପ୍, ଏମିତିକି ଏଇଟା ଦେବର୍ଷି, ଏ ଯେଉଁ ରେପ୍ଟା ଦେଉଛନ୍ତି ଉପରେ ସେଇଟା ହୋଇ ଆମର ଉପରେ ଯୋଗ ହୋଇଯିବ ସେଇ ଆକାରରେ। ବ୍ରହ୍ମଯୁକ୍ତ ଋଷି, ବ୍ରହ୍ମର୍ଷି। ସପ୍ତଯୁକ୍ତ ଋଷି, ସପ୍ତର୍ଷି। ଆମର ଆ ଯୁକ୍ତ ର, ଆ ଯୁକ୍ତ ରୁ ମିଶିଲା, ସରି ଅ ଯୁକ୍ତ ରୁ ମିଶି ମଧ୍ୟ ଅର୍, ଆ ଯୁକ୍ତ ରୁ ମିଶିଲେ ମଧ୍ୟ ଅର୍। ଯେମିତି ମହାଯୁକ୍ତ ଋଷି, ମହର୍ଷି। ରାଜାଯୁକ୍ତ ଋଷି, ରାଜର୍ଷି। ମହାଯୁକ୍ତ ରୁଦି, ମହର୍ଦ୍ଧି। ବର୍ଷାଯୁକ୍ତ ଋତୁ, ବର୍ଷଋତୁ। ଆମର ସୂତ୍ର କ'ଣ? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ, ଅ ପୂର୍ବ ବର୍ଣ୍ଣରେ ଓ ର ରେପ୍ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଆମର ଅ ଆଉ ରଟା କ'ଣ ରେପ୍ ହୋଇ, ରେପ୍ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତାପରେ କ'ଣ ଆମର ଆସିବ? ଅ ଯୁକ୍ତ ଏ ମିଶିକି କ'ଣ ହେବ ନା ଐ। ଯେମିତି ଏକ ଯୁକ୍ତ ଏକ, ଏକ ଇକ। ଜନ ଯୁକ୍ତ ଏକ, ଜନୈକ। ଦୃଢ଼ ଯୁକ୍ତ ଏକ, ଦୃଢ଼ ଐକ। ହିତ ଯୁକ୍ତ ଏସି, ହିତ ଐସି। ତାପରେ କ'ଣ ଆମର ଅ ଯୁକ୍ତ ଐ ମିଶିଲେ ମଧ୍ୟ ଐ ହେବ। ଯେମିତିକି ମତ ଯୁକ୍ତ ଐକ୍ୟ, ମତ ଐକ। ଜାଣିଛ, ଅ ଯୁକ୍ତ ଐ ମିଶିଲେ ମଧ୍ୟ ଐ ହେବ ଆମର। ଛାତ୍ର ଯୁକ୍ତ ଐକ୍ୟ, ଛାତ୍ର ଐକ୍ୟ। ଉଚ୍ଚ ଯୁକ୍ତ ଐତିହ୍ୟ, ଉଚ୍ଚ ଐତିହ୍ୟ। ଜାଣିପାରିଲେ? ତାପରେ ଆମର ଦେଇଛି କ'ଣ? ଆ ଯୁକ୍ତ ଏ, ଆ ଆଉ ଏ ମିଶିଲେ ମଧ୍ୟ ଆମର ଐ ହେବ। ଯେମିତି ତଥା ଯୁକ୍ତ ଏବ, ତଥୈବ। ସଦା ଯୁକ୍ତ ଏବ, ସଦୈବ। ଅଧୁନା ଯୁକ୍ତ ଏବ, ଅଧୁନୈବ। ଜାଣିପାରିଲେ? ତାପରେ ଦେଖନ୍ତୁ ଆମର ଆ ଯୁକ୍ତ ହର୍ଷ, ସରି ଐ ମିଶିକି କ'ଣ ହେବ ନା ଐ। ଆମର ଆ ଯୁକ୍ତ ଐ ମିଶିଲେ ମଧ୍ୟ ଐ ହେବ। ଯେମିତିକି ମହାଯୁକ୍ତ ଐଶ୍ୱର୍ଯ୍ୟ, ମହୈଶ୍ୱର୍ଯ୍ୟ। ବିଦ୍ୟାଯୁକ୍ତ ଐଶ୍ୱର୍ଯ୍ୟ, ବିଦ୍ୟୈଶ୍ୱର୍ଯ୍ୟ। ସଦାଯୁକ୍ତ ଐକ୍ୟ, ସଦୈକ୍ୟ। ଆମର କ'ଣ ଜାଣିପାରୁଛୁ? ଶେଷ ବର୍ଣ୍ଣ ଆମର ରହୁଛି କ'ଣ? ଶେଷ ପଦର ପ୍ରଥମ ବର୍ଣ୍ଣ, ସରି ଶେଷ ପ୍ରଥମ ପଦର ଶେଷ ବର୍ଣ୍ଣଟି ଆମର ଆ ରହୁଛି, ଆଉ ଆମର ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଐ ରହୁଛି। ମିଶିକି କ'ଣ ହେଉଛି ନା ଐକାର, ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେଉଛି। ଯେମିତି ଦେଇଛି, ଯେମିତି ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଜାଣିପାରିଲେ? ତାପରେ ଆମର କ'ଣ ଦେଇଛି? ଅ ଯୁକ୍ତ ଓ, ଅ ସହିତ ଓ ମିଶିଲେ ଆମର ଔକାର ହେବ ବା ଔ ହେବ। ସେଇ ଔଟା ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ତ ଜଳ ଯୁକ୍ତ ଓକା, ଜଳୌକା। ବିଳ ଯୁକ୍ତ ଓକା, ବିଳୌକା ମାନେ ବିଲୁଆ। ଦିବଯୁକ୍ତ ଓକା, ଦିବୌକା ମାନେ ଦେବତା। କଣ୍ଠଯୁକ୍ତ ଓଷ୍ଟ୍ୟ, କଣ୍ଠୋଷ୍ଟ୍ୟ। ଜାଣିପାରିଲେ? ଅ ଯୁକ୍ତ ଓ ମିଶିକି ଆମର ଔକାର ହେଉଛି। ସେହିପରି ଅ ଆଉ ଔ ମିଶିଲେ ମଧ୍ୟ ଔକାର ହେବ। ଯେମିତି ବନଯୁକ୍ତ ଔଷଧି, ବନୌଷଧି। ବୃକ୍ଷଯୁକ୍ତ ଔଷଧ, ବୃକ୍ଷଷଧ। ତାପରେ ଦେଖନ୍ତୁ ଆ ଯୁକ୍ତ ଓ ମିଶିକି କ'ଣ ହେବ? ଔ ହେବ। ଯେମିତିକି ମହାଯୁକ୍ତ ଓଘ, ମହୋଘ। ମହୋଘ ଅର୍ଥ, ଓଘ ଅର୍ଥ ତରଙ୍ଗ। ଯେମିତି ଗଙ୍ଗାଯୁକ୍ତ ଓଘ, ଗଙ୍ଗୌଘ। ମୂର୍ତ୍ତିକା ଯୁକ୍ତ ଔଷଧି, ମୂର୍ତ୍ତିକୌଷଧି। ତାପରେ ଦେଖନ୍ତୁ ଆ ଯୁକ୍ତ ଔ, ଏହା ମିଶି ଆ ଯୁକ୍ତ ଔ ମିଶିଲେ, ଆ ସହିତ ଔ ମିଶିଲେ ମଧ୍ୟ ଆମର ଔକାର ହେବ। ଯେମିତି ମହାଯୁକ୍ତ ଔଷଧ, ମହୌଷଧ। ଦିବାଯୁକ୍ତ ଔଷଧ, ଦିବୌଷଧ। ନିଦ୍ରାଯୁକ୍ତ ଔଷଧି, ନିଦ୍ରୌଷଧି। ସୂତ୍ର କ'ଣ ନା ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି, ଆଉ ଏଇ ଔଟା ଆମର ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ନିୟମ ବହିର୍ଭୂତ କ'ଣ ଟିକେ ଦେଖିଦିଅନ୍ତୁ। ବିମ୍ବଯୁକ୍ତ ଓଷ୍ଠ, ବିମ୍ବୋଷ୍ଠ। ଆମର ହେବା କଥା କ'ଣ? ବିମ୍ବୌଷ୍ଠ, ଓ ଔକାର ହେବା କଥା, କିନ୍ତୁ ହେଉଛି ଓକାର। ବିମ୍ବଯୁକ୍ତ ଓଷ୍ଟି, ବିମ୍ବୋଷ୍ଟି, କିନ୍ତୁ ହେବା କଥା କ'ଣ ନା ଆମର ବିମ୍ବୌଷ୍ଟି, କିନ୍ତୁ ହେଉଛି ଓକାର, ବିମ୍ବୋଷ୍ଟି ହେଉଛି। ଆଉ ସନ୍ଧି ନିୟମ ବହିର୍ଭୂତ। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ସ୍ୱର ସନ୍ଧିଟା କମ୍ପ୍ଲିଟ୍ କରିଦେଲେ। ତାର ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ତାପରେ ମୁଁ ବ୍ୟଞ୍ଜନ ସନ୍ଧି ଉପରେ ବ୍ୟଞ୍ଜନ ଆଉ ବିସର୍ଗ ସନ୍ଧି ଉପରେ ଡିସ୍କସନ୍ କରିବା। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯାହାର ଦରକାର ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।